ଗୋଟେ ଦିନରେ ପୂଜା ପାଉଛନ୍ତି ତିନି ଠାକୁର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଏହି ସମୟରେ ଶ୍ରୀଜୀଉଙ୍କ ବଦଳରେ ପଟିଦିଅ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପରେ ଅନନ୍ତ ଶ୍ରୀ ନାରାୟଣ, ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରୂପରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ରୂପରେ ମା ଭୁବନେଶ୍ୱରୀ ପୂଜା ପାଉଛନ୍ତି। ଅଣସରର ଗୁପ୍ତ ନୀତି ପରେ ମହାପ୍ରଭୁ ନବ ଯୌବନ ବେଶ ସହ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରକୁ ବାହାରିବେ ଚତୁର୍ଦ୍ଧା ମୂର୍ତ୍ତି। ମୋ ନାଁ ଆଜ୍ଞା ବ୍ରଜକିଶୋର ରଥ, ମୁଁ ପାରଳାଖେମୁଣ୍ଡିରେ ରହେ ଆଜ୍ଞା। ଆଜି ରଥଯାତ୍ରାର ପ୍ରଥମ ପର୍ବ ସ୍ନାନ ପର୍ବ। ଆଜି ଏ ସ୍ନାନ ପର୍ବରେ ପାରଳାଖେମୁଣ୍ଡିରେ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପହଣ୍ଡିରେ ନେଇ ନା ସ୍ନାନ ମଣ୍ଡପରେ ରଖାଗଲା। ସ୍ନାନ ମଣ୍ଡପରେ 108 କଳସୀରେ ଯେଉଁମାନଙ୍କୁ ସ୍ନାନ କରାଗଲା, ସ୍ନାନ ସରିଲା ବେଳକୁ ପ୍ରାୟ 3 ହେଲା। ସେତେବେଳେ ଯେଉଁମାନଙ୍କୁ ଆଳତୀ ଦର୍ଶନ କରି ପୁନର୍ବାର ରାତି 8:30 ବେଳେ ସଞ୍ଜ ଆଳତୀ ପରେ ଭଗବାନଙ୍କୁ ନିଆଗଲା ଗୋଟେ ନିବୃତ କୋଠରୀକି, ଯେଉଁଟାକି ଗୁପ୍ତ କୋଠରୀ କୁହାଯାଏ। ସେଠାରେ ଭଗବାନଙ୍କୁ ପଟି ବାନ୍ଧି ଦିଆଯାଇ ଶୁଆଇ ଦିଆଗଲା। ଏ ସମୟରେ ଭଗବାନଙ୍କୁ ମାନେ ଜ୍ୱର ହେବ, ମୁଣ୍ଡ ବଥା ହେବ, କିମ୍ବା ଗୋଡ଼ ହାତ ଚିପିବା ପାଇଁ ଦୈତାପତି ବା ସେବକମାନେ ଗୁପ୍ତ ଭାବରେ ଯାଇକି ସେବା କରନ୍ତି। ତାପରେ ଏମିତି ପଥି ପାଞ୍ଚନ ଭଗବାନଙ୍କୁ ଲାଗିବ, ଆହାରରେ ଖାଲି ଫଳମୂଳ ଏବଂ ଔଷଧ ଦିଆଯିବ। ଏ ସମୟରେ ଭୂଦେବୀ ଦେବୀ ଭୁବନେଶ୍ୱରୀ ନାରାୟଣ ମାନେ ପୂଜା ପାଆନ୍ତି। ଆଉ ଉକ୍ତ ବର୍ଷ 13 ପାଳନ କରାଯିବ। 13 ପରେ ଭଗବାନ ପୁନର୍ବାର ନବଯୌବନ ବେଶ ଧାରଣ କରି ବାହୁଡ଼ା ଗୁଣ୍ଡିଚା ଯାତ୍ରାକୁ ବିଜେ କରିବେ। ଧନ୍ୟବାଦ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।